ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନ ମଣ୍ଡଳ ଷ୍ଟେସନ ଅଞ୍ଚଳରେ ସାଇବେରିଆନ ପକ୍ଷୀଙ୍କ ସମାଗମ। ପକ୍ଷୀଙ୍କ କିଚିରି ମିଚିରି ଶବ୍ଦ ପୁରା ପରିବେଶକୁ କରିଦେଇଛି ପ୍ରକମ୍ପିତ। ମାଳ ମାଳ ହୋଇ ଧାନ ମଣ୍ଡଳ ଷ୍ଟେସନ ଆଖପାଖ ଗଛରେ କିଛି ମାସ ଧରି ଦେଖିବାକୁ ମିଳିଥାଏ ଏହି ବିଦେଶୀ ପକ୍ଷୀମାନଙ୍କୁ। ପ୍ରତିବର୍ଷ ମୌସୁମୀ ଆସିଲେ ବିଦେଶୀ ପକ୍ଷୀଙ୍କ ହୋଇଥାଏ ଆଗମନ। ପ୍ରତି ବର୍ଷ ପରି ଏହି ବର୍ଷ ଧାନ ମଣ୍ଡଳକୁ ସୁଦୂର ସାଇବେରିଆରୁ ଉଡ଼ି ଆସିଛନ୍ତି ବିଦେଶୀ ପକ୍ଷୀ। ପକ୍ଷୀଙ୍କ ଆଗମନକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀ ମୌସୁମୀ ଆସିବାର ସଙ୍କେତ ପାଇବା ସଙ୍ଗେ ସଙ୍ଗେ କୃଷକମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ପକ୍ଷୀଙ୍କ ଆଗମନକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ ସ୍ଥାନୀୟ କୃଷକ ଭାଇ ଓ ସ୍ଥାନୀୟ ବଜାର କମିଟି ସଦସ୍ୟ। ଏଠି ଆମେ ଛୁଆଟି ବେଳୁ ଆମେ ଦେଖୁଛୁ, ମୁଁ ଯେତେବେଳେ ସ୍କୁଲ ଯାଉଥିଲି ସେତେବେଳେ ପକ୍ଷୀ ଦେଖିଥିଲି, ମୋ ବାପା ମଲେଣି, ମୋ ମତେ ବୁଢ଼ା ହେଲାଣି, ମୁଁ ବୁଢ଼ା ଦିନରୁ ଦେଖୁଛି। ଏଠି ଚାଷୀ ମନ୍ଦିର ଜାଣନ୍ତି ଯେ ଇଏ ଆସିଲା କେଣେ ମୌସୁମୀଟା ଆସେ, ଚାଷୀମାନେ ତାଙ୍କ କାମ ତାଙ୍କ କାର୍ଯ୍ୟକ୍ରମ କରନ୍ତି। ଏଠି ସୁରକ୍ଷା ଦେଉଛି ବଜାର କମିଟି, ଧାନବଳ ଗାଁ, ଦେବଦା ସାହି, ଶାସନ ସୀମା, ରାମଚନ୍ଦ୍ରପୁର, ତାଙ୍କୁ ସବୁ ସୁରକ୍ଷା ଦିଆହେଉଛି। RPF ସୁରକ୍ଷା ଦିଆହେଉଛି, ଲୋକାଲ ଫାଣ୍ଡି ସୁରକ୍ଷା ଦେଉଛନ୍ତି, ଆପଣଙ୍କର ଫରେଷ୍ଟ ବାଲା ସୁରକ୍ଷା ଦେଉଛନ୍ତି। ସେ ତ ଦୀର୍ଘ ବହୁତ ଦିନ ପୂର୍ବରୁ ଆସୁଛନ୍ତି, ଏ ଆମର ଲୋକାଲ ଲୋକଙ୍କ ହିସାବରେ ସେ ଗେଣ୍ଡାଳିଆ ଡାକନ୍ତି, କିନ୍ତୁ ସେ ଗେଣ୍ଡାଳିଆ ନୁହନ୍ତି, ସେ ସାଇବେରିଆନରୁ ଆସିଛନ୍ତି। ଆଉ ତାଙ୍କ ପାଇଁ ଆମର ବଜାର ପ୍ଲସ୍ ଯୁବପିଢ଼ି ସମସ୍ତଙ୍କ ତା ପ୍ରତି ତତ୍ତ୍ୱାବଧାନ ରହୁଛି, ତା'ର ସୁରକ୍ଷା କେମିତି ଦେବେ। ଫରେଷ୍ଟର ବାଲା ବି ତାଙ୍କୁ ବି ସିଏ ବି ଆମକୁ ସହଯୋଗ କରୁଛନ୍ତି, ଯେମିତି ଆର କିଛି କ୍ଷତି ନ ହୁଏ। ପ୍ରତିବର୍ଷ ଜୁନ୍ ମାସ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥାଏ। ବିଦେଶୀ ପକ୍ଷୀମାନେ 4-5 ମାସ ଏଠାରେ ରହିବା ପରେ ପୁଣି ନିଜ ଦେଶକୁ ବାହୁଡ଼ିଥାନ୍ତି। ଧାନ ମଣ୍ଡଳ ଷ୍ଟେସନର ଟ୍ରେନର ଶବ୍ଦ ଏମାନଙ୍କୁ ବିଚଳିତ କରିଥାଏ। ସ୍ଥାନୀୟ ଲୋକମାନେ ମଧ୍ୟ ପକ୍ଷୀଙ୍କୁ ଅତିଥି ଭାବେ ସ୍ୱାଗତ କରିଥାନ୍ତି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବହୁ ବର୍ଷ ଧରି ପକ୍ଷୀମାନେ ଏଠାକୁ ଆସିଥାନ୍ତି। ଏମାନଙ୍କ ସୁରକ୍ଷା ଦିଗରେ ବେଶ ସଚେତନ ଥାନ୍ତି ସ୍ଥାନୀୟ ଜନସାଧାରଣ, ଷ୍ଟେସନ ବଜାର ବ୍ୟବସାୟୀଙ୍କ ସହ ସ୍ଥାନୀୟ ବନ ବିଭାଗ। ଧାନମଣ୍ଡଳକୁ ଯେଉଁ ପକ୍ଷୀମାନେ ଆସିଛନ୍ତି ସେମାନଙ୍କୁ ପ୍ରକୃତରେ ଗେଣ୍ଡାଳିଆ ପକ୍ଷୀ କୁହାଯାଏ। ସେମାନେ ସୁଦୂର ସାଇବେରିଆରୁ ଉଡ଼ି ଉଡ଼ିକି ଆସିଥାନ୍ତି ଧାନମଣ୍ଡଳକୁ। ଯେତେବେଳେ ସେଠି ସେମାନେ ଶୀତ ଅନୁଭବ କରନ୍ତି, ସେଠୁ ଏଠିକି ଆସନ୍ତି, ଏଠି ଅଣ୍ଡା ଦିଅନ୍ତି, ଛୁଆ ଜନ୍ମ କରନ୍ତି, ତାପରେ ଛୁଆକୁ ଉଡ଼େଇବା ଶିଖନ୍ତି, ପୁଣି ଯେତେବେଳେ ଶୀତ ଅନୁଭବ ହୁଏ ସେ ଏଠୁ ଚାଲିଯାଆନ୍ତି। ଏଇଟା ହଜାର ହଜାର ବର୍ଷ ପୂର୍ବରୁ ଏମାନେ ଆସିକି ଏଠି ଅଛନ୍ତି। ସବୁଠାରୁ ବଡ଼ ବଡ଼ କଥା ହେଉଛି ଯେ ଏଠିକି ଯେତେବେଳେ ଏଇ ପକ୍ଷୀମାନେ ଆସନ୍ତି, ଆମ ଚାରିପାଖ ଅଞ୍ଚଳର ଲୋକମାନଙ୍କୁ ସୂଚାଇ ଦିଏ ଯେ ମୌସୁମୀ ଆସିଗଲା ବୋଲିକି, ଯେ ଚାଷବାସ ପାଇଁ ତୁମେ ରେଡ଼ି ହୁଅ ବୋଲିକି ଏଇଟାକୁ ସୂଚାଇ ଦିଏ। ଗେଣ୍ଡାଳିଆ ଗହନ ପ୍ରତ୍ୟେକ ବର୍ଷ ଏମାନେ ଏଇ ଜୁନ୍ର ମୌସୁମୀ ବାୟୁ ଆଗେ ଆଗେ ଏମାନେ ଆସିଥାନ୍ତି। ଏବଂ ଯାଜପୁର ଜିଲ୍ଲାର ଇଏ ଗୋଟେ ଆମର 2 ପ୍ରମୁଖ ସ୍ଥାନ ରହିଛି, ଯିଏକି ଆମର ଧାନମଣ୍ଡଳ ରେଲୱେ ଷ୍ଟେସନ୍ ଏବଂ ତହସିଲ ପରିସର ଅଞ୍ଚଳ ଧାନମଣ୍ଡଳ ଏବଂ ଆମର ଯାଜପୁର ରୋଡ଼ର ସାପଗାଡ଼ିଆଠାରେ ଏମାନେ ଅବସ୍ଥାପିତ ହୋଇଥାନ୍ତି। ବଡ଼ ଖୁସିର କଥା, ଏମାନେ ଏଇ ପାଣିପାଗ ବିଭାଗ ଯେତେ ତଥ୍ୟ ଦେଲେ ସୁଦ୍ଧା କିନ୍ତୁ ଆମର ଏଇ ଆଖପାଖରେ ଥିବା ଚାଷୀ ଭାଇମାନେ ସେମାନେ ଏମାନଙ୍କୁ ଦେଖି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ମୌସୁମୀ ସହ ବିଦେଶୀ ପକ୍ଷୀଙ୍କ ଆଗମନ ସମଗ୍ର ପରିବେଶକୁ କରିଦେଇଛି ମୁଖରିତ, ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ପକ୍ଷୀଙ୍କ ସମାଗମ ଏକ ପ୍ରକାର ନୂଆ ବାର୍ତ୍ତା ଓ ସଙ୍କେତ ବୋଲି ବୁଝାଯାଏ। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଦର୍ଗଜ.ଇନ୍।